ପ୍ରତିବର୍ଷ ପରି ଚଳିତ ବର୍ଷ ଭଦ୍ରକ ସହରର କୁଆଁସ ସ୍ଥିତ ପ୍ରଭୁ ସିଦ୍ଧି ବିନାୟକଙ୍କର ମନ୍ଦିରରେ ଶ୍ରୀ ଶ୍ରୀ ସିଦ୍ଧି ବିନାୟକଙ୍କ ସପ୍ତମ ବାର୍ଷିକୀ ଦ୍ୱିଦିବସୀୟ ପ୍ରତିଷ୍ଠା ଉତ୍ସବ ମନ୍ଦିର କମିଟି ଆନୁକୂଲ୍ୟରେ ଆରମ୍ଭ ହୋଇଅଛି। ହନୁମାନ ଚାଳିଶା ପାଠ ଓ ନାମଯଜ୍ଞ ଏବଂ ଅଧିବାସ ଅନୁଷ୍ଠିତ ହେବା ପରେ ପଞ୍ଚଗବ୍ୟ ଶୋଧନ, ସୂର୍ଯ୍ୟପୂଜା, ସୂର୍ଯ୍ୟାଗ୍ନି ଆହରଣ, କଳସ ଯାତ୍ରା, ଦ୍ୱାରପାଳ ପୂଜା, ପାର୍ଶ୍ୱଦେବତା ପୂଜା, ଅଗ୍ନିସ୍ଥାପନ, ଧ୍ୱଜ ଉତ୍ତୋଳନ, ଗଣପତିଙ୍କ 108 ଆହୁତି ପ୍ରଦାନ, ବାସ୍ତୁପୂଜା, ଗୀତାଯଜ୍ଞ ଓ ଅସ୍ତ୍ରପ୍ରହରୀ ନାମ ସଂକୀର୍ତ୍ତନ, ସିଦ୍ଧି ବିନାୟକଙ୍କ ମହାସ୍ନାନ, ଷୋଡ଼ଶ ଉପାଚାର ପୂଜା, 1008 ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ, ସପ୍ତଚଣ୍ଡୀ ଯଜ୍ଞ, ଗଣପତିଙ୍କ 1008 ଆହୁତି ପ୍ରଦାନ ଏବଂ ଅପରାହ୍ନ 5 ଘଟିକାରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ ଓ ଦିନ 12 ଘଟିକାଠାରୁ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଅଛି। ଏହି ପ୍ରତିଷ୍ଠା ଉତ୍ସବ ଓ ପ୍ରସାଦ ସେବନ